ओम नमो भगवते वासुदेवाय। सप्तम अध्याय। सप्तमे विष्णु आज्ञा घेनी दक्ष आरंभे यज्ञ पुणी। मैत्रेय उवाच हेमंत ब्रह्मा बोल शुणी हसी कहन्ति शूलपाणि। श्री महादेव उवाच हे ब्रह्मा मोर बोल शुण ବର୍ଣ୍ଣିବା କି ବାଳକ ଗୁଣ। ବାଳକ ବୋଲି ଏହା ସହି ଆନେ ସହିବ କାହା ଦେହି। ଏ ଦକ୍ଷ କଲା କର୍ମ ଯେତେ କେ ସହି ପାରିବ ଜଗତେ। ଯେଣୁ ଏ ତୋହର ସନ୍ତତି ବୋଲାଇ ଦକ୍ଷ ପ୍ରଜାପତି। ତେଣୁ ସହିଲି ଆଜ ମୁହିଁ ତୋହର ଭାବ ହୃଦେ ବହି। ଯେ ଦେବ ମାୟାରେ ମୋହିତ ତାହାକୁ ମୋ ଦଣ୍ଡ ଉଚିତ। ଏବେ ସକଳ ଦେବେ ଯାଅ ମୋହର ଆଜ୍ଞା ଶିରେ ବହ। ଦକ୍ଷର ଶିର ଯଜ୍ଞ କୁଣ୍ଡେ ଭସ୍ମ ହୋଇଲା ଅତି ଚାଣ୍ଡେ। ଛାଗଳ ଶିର ତାର କନ୍ଧେ ବସାଅ ମନ୍ତ୍ର ଅନୁବନ୍ଧେ। ମିତ୍ରର ଚକ୍ଷୁ ପାଇ ଭଗ ଦେଖୁ ସେ ନିଜ ଯଜ୍ଞ ଭାଗ। ପୂଷା ଯେ ତାର ଯଜମାନ ଦାନ୍ତରେ ଖାଉ ପିଠାମାନ। ତେବେ ପାଇବେ ନିଜ ରୂପ ଯାହାର ଯେମନ୍ତ ସ୍ୱରୂପ। ଅଶ୍ୱିନୀ କୁମାରଙ୍କ ବାହୁ ବାହୁ ଛିଣ୍ଡିଲା ଲୋକ ପାଉ। ପୂଷାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟେ ଦାଢ଼ି ଖଣ୍ଡେ ଭୃଗୁର ରହିଥାଉ ତୁଣ୍ଡେ। ମୈତ୍ରେୟ ଉବାଚ ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ପୁଣି ଦକ୍ଷର ଯଜ୍ଞେ ମିଳି ରୁଦ୍ର ସହିତେ ବ୍ରହ୍ମା ଚଳି। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେନେ ସ୍ୱପନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଶରଦ ଚନ୍ଦ୍ର ପ୍ରାୟେ ଦିଶେ ରୁଦ୍ରଙ୍କୁ ଚାହେଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବ ସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲାମତି। ସ୍ତୁତି କରଣେ ଶକ୍ୟ ନୋହେ କଣ୍ଠ ଗଦ ଗଦେ ବାଣୀ କହେ। ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ ଭୋନାଥ ଶୁଣ ବିଶ୍ୱଦେହ ତୁ ମୋତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନ ହତ ମୋତେ ଦଣ୍ଡିବା ତୋ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି ମୋର କୁଶଳ ଆଉ କାହିଁ। ଅଭୟ ତୋର ପଦ୍ମପାଦ ମୁଁ ତହିଁ କଲି ଅପରାଧ।
ବ୍ରାହ୍ମଣ ତୋର ମୁଖୁଁ ଜାତ ସାଧନ୍ତି ବିଦ୍ୟା ତପବ୍ରତ। ତାଙ୍କୁ ବିପଦୁ ତୁମ୍ଭେ ରଖ ଯେସନେ ପଶୁଙ୍କୁ ପାଳକ। ସଭାର ମଧ୍ୟେ ମୁହିଁ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତ୍ତେ। ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତ୍ତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଏ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ। ମୈତ୍ରେୟ ଉବାଚ ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତ୍ୱିଜ ଯଜ୍ଞେ ବରି। ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ। ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ। ସକଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ସାବଧାନେ। ଅନେକ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ। ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ। ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁବର୍ଣ୍ଣ। କିରୀଟ ରବି ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ। ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ସରଚର୍ମ। ହିରଣ୍ୟମୟ ଭୁଜେ ଶୋହେ ପୁଷ୍ପିତ କର୍ଣ୍ଣିକାର ପ୍ରାୟେ। ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜଇ କୋଟି କାମ। କମଳା ସେବେ ବକ୍ଷସ୍ଥଳେ ସେ ବକ୍ଷ ଶୋହେ ବନମାଳେ। ବିଶ୍ୱମଙ୍ଗଳ ରୂପ ସାର ହୃଦେ ଲମ୍ବଇ ରତ୍ନହାର। ତାହାସ୍ୟ ବିଶ୍ୱ ପ୍ରୀତିକର ପାର୍ଶ୍ୱରେ ବ୍ୟଜନ ଚାମର। ସେ ରାଜ ହଂସର ସମାନ ଭ୍ରମଇ ଚାମର ବ୍ୟଜନ। ଉପରେ ଶୋହେ ଶ୍ଵେତ ଛତ୍ର ଯେସନେ ଶଶାଙ୍କ ଶୋଭିତ। ଏମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେଇ। ଉଠିଲେ ପଦ୍ମ ଯୋନିହର ସଙ୍ଗତେ ଘେନି ସୁନାଶିର। ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ। ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତ ପ୍ରଭ ସର୍ବେ। ଭୟରେ ହୋଇଲେ ଚଞ୍ଚଳ ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଦକ୍ଷ ମିଳିଲା ଅର୍ଘ୍ୟ ଘେନି ତୁଲେ ଅଶେଷ ବ୍ରହ୍ମମୁନି। ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ଦକ୍ଷ ଉବାଚ ତୁ ନାଥ ଶୁଦ୍ଧ ଚଇତନ ନିର୍ମଳ ନିତ୍ୟ ନିରଞ୍ଜନ। ଭେଦ ବିହୀନ ତୁ ଅଭୟ ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ। କେତୋତେ ଜାଣିବ ସଂସାରେ ତୁ ଥାଉ ମାୟା ଅତି ଦୂରେ। ଋତ୍ୱିଜ ଉଚୁଃ ଭୋନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ-ଦମ୍ଭେ। ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ତ୍ରିବୃତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ। ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟା ଉଚୁଃ
ভোনাথ তোর মায়া বলে এ জীব ভ্রমে এ শয়লে এ দুঃখ সুখ রূপ গর্তে বিষয়া মৃগ তৃষ্ণা পথে শোকদা বাগ্নি দহ্যমান কামে চেষ্টিত অনুক্ষণ নিরতে চিন্তে আত্মা সুখ উদ্ধরি ধর পদ্মমুখ রুদ্র উবাচ তোর চରଣ ভগବାନ ଆଶିଷ ଫଳେ ମୁନିଜନ ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ ସେ ପାଦ ପଦ୍ମ ଚିତ୍ତେ ଧରି ନଗଣେ ଅଜ୍ଞ ଜନ ଗାଳି ବର୍ତ୍ତଇ ତୋ ଚରଣ ଆସେ ନିରତେ ରହି ସନ୍ତୋଷେ ଭୃଗୁ ଉବାଚ ଭୋନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନିଜନେ ନିଦ୍ରିତ ପ୍ରାୟେ ତମେ ଥାନ୍ତି ତୋର ମହିମା ନ ଜାଣନ୍ତି ତୁ ଏବେ ରଖ ମୋର ମନ ତୋର ଚରଣେ କରିଲିନ ନ ଜାଣି କଲଇୟ ନୀତି ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି ବ୍ରହ୍ମା ଉବାଚ ପୁରୁଷ ଦେଖେ ଯେତେ ରୂପ ତାହା ନୁହଇ ତୋ ସ୍ୱରୂପ ପଦାର୍ଥ ଭେଦେ ଭେଦ ଆଖି କେପାରେ ତୋତେ ଉପଲକ୍ଷୀ ତୁ ଜ୍ଞାନ ଇନ୍ଦ୍ରି ଅର୍ଥାଶ୍ରୟ ହେଲେ ହେ ନହୁ ମାୟାମୟ ମାୟାର ବସେ ଜ୍ଞାନ ଥାଇ ତୋତେ ଜାଣିବେ ଅବା କାହିଁ ଇନ୍ଦ୍ର ଉବାଚ ହେ ବିଶ୍ୱ ଭାବନ ମୁରାରି ତୁଜେ ଆନନ୍ଦ ବପୁଧାରୀ সকল প্রাণী মনোহর ভোনাথ তোহর শরীর এ যে তোহর অষ্টকর এ দিগ পালঙ্ক শরীর ব্রাহ্মণ পত্ন্য উচুহু এ যজ্ঞ তোর পূজা অর্থে সৃজিলে ব্রহ্মা এ জগতে কেবল বিধি অবহেলে রুদ্র রূপরে যজ্ঞশাଳେ দক্ষକୁ ଦେଲୁ କର୍ମଫଳ ତୁ ନାଥ ପରମ ମଙ୍ଗଳ ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ ଋଷୟ ଉଚୁହୁ ଭୋନାଥ ତୋର ବିଚେଷ୍ଟିତ ବିଶ୍ୱ ସଂସାର ବିପରୀତ ଈଶ୍ୱର ମାୟା ଯେ ବିଭୂତି ଯାବଳେ ଦେବେ ଭ୍ରମ ହୁଅନ୍ତି ଆମ୍ଭରେ ଦୟା ଭାବ କରି ସେ ମାୟା ଛେଦ ହେ ଶ୍ରୀହରି ନାହିଁ ଆଦର ସେ ଲକ୍ଷ୍ମୀରେ ତୋ ଚେଷ୍ଟା ଜାଣୁ କେ ସଂସାରେ ସିଦ୍ଧା ଉଚୁହୁ ତୋ କଥା ସୁଧା ତରଙ୍ଗିଣୀ ଶୀତଳ ଜଳ ପ୍ରାୟ ମଣି ମନ ବାରଣ ତୃଷାକୂଳେ ପ୍ରବେଶ ହୋଇ ଶୀତ ଜଳେ ନସ୍ମରେ କ୍ଲେଶ ଦାବାନଳ ତୋର ପ୍ରସନ୍ନେ ଆଦିମୂଳ ପ୍ରସୂତି ଉବାଚ ଭୋନାଥ ତୋର ଆଗମନ ଆନନ୍ଦ କଲା ମୋର ମନ ତୁ ଲକ୍ଷ୍ମୀ କାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି ତୋ ବିନୁ ଏହି ଯଜ୍ଞ ଘର ଭୋନାଥ ନଦୀ ସେ ସୁନ୍ଦର କିୟ ବା ଦେବା ପଟାନ୍ତର କବନ୍ଧ ପ୍ରାୟ ଛିନ୍ନ ଶିର କାନ୍ତା ସହିତ ପରାତ୍ପର ତେଣୁ ଆମ୍ଭଙ୍କୁ ରକ୍ଷା କର ଲୋକପାଳା ଉଚୁହୁ ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହୁଁ ଦୃଶେ ତୁ ଦ୍ରଷ୍ଟା ସକଳ ବିଶ୍ୱର ଇନ୍ଦ୍ରିଏ ନହୁ ତୁ ଗୋଚର
ତୁ ଷଷ୍ଠ ପଞ୍ଚଭୂତେ ବସୁ ମାୟା ସ୍ୱରୂପ ତୁ ପ୍ରକାଶୁ। ଯୋଗେଶ୍ୱରା ଉଚୁଃ ତୁ ବିଶ୍ୱ ଆତ୍ମା ପରଂ ବ୍ରହ୍ମ ଶୁଦ୍ଧ ଚୈତନ୍ୟ ତୋର ଧାମ। ଯେତୋତେ ଅଭେଦେ ଦେଖଇ ତାତହୁଁ ପ୍ରିୟ ତୋର ନାହିଁ। ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆତଜାତ। ନିର୍ଲେପ ଜ୍ଞାନ ସର୍ବବ୍ୟାପୀ ତୁ ନାଥ ନିରଞ୍ଜନ ରୂପୀ। ତୋହର ମହିମା ଅପାର ତୋ ପାଦେ ଆମ୍ଭ ନମସ୍କାର। ଶବ୍ଦ ବ୍ରହ୍ମ ଉବାଚ। ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ ଧର୍ମାର୍ଥ ଉତ୍ପତ୍ତିକାରକ। ଆବୋରି ତୁଦେ ସତ୍ୱଗୁଣ ଧର୍ମ ପ୍ରକାଶୁ ଭଗବାନ। ତୁହି ନିର୍ଗୁଣ ନିରାକାର ତୋ ପାଦେ ମୋର ନମସ୍କାର। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ କାହୁଁ ଜାଣିବେ ଦେବଗଣେ। ଅଗ୍ନି ଉବାଚ। ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞେ ଥାଇ। ଘୃତ ଆହୁତି ପଞ୍ଚବିଧେ ମନ୍ତ୍ରେ ନିବେଦିତ ସମିଧେ। ତୁ ଅଗ୍ନିହୋତ୍ର ତୁହି ଦର୍ଶ ତୁ ଚାତୁର୍ମାସ୍ୟ ପୌର୍ଣ୍ଣମାସ। ତୁ ପଶୁ ସୋମ ପଞ୍ଚବିଧ ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧ। ତୁ ଯଜ୍ଞ ରୂପୀ ଦାମୋଦର ତୁମ୍ଭଙ୍କୁ ମୋର ନମସ୍କାର। ଦେବା ଉଚୁଃ ତୁ ନାଥ ପୂର୍ବକଳ୍ପେ ହରି ପ୍ରଳୟ କାଳେ ଗର୍ଭେ ଭରି। ସର୍ବସଂହାରୁ ବିଶ୍ୱରୂପେ ଜଳେ ଶୟନ ଅହିତଳ୍ପେ। ଆମ୍ଭେ ଯେ ତୋର ନିଜ ଭୃତ୍ୟ ଏକଥା ଜଗତେ ବିଖ୍ୟାତ। ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ। ହେ ଦେବ ସ୍ୱରୂପ ତୋହର ହୋଇଲା ନୟନ ଗୋଚର। ଗନ୍ଧର୍ବା ଉଚୁଃ ଭୋ ନାଥ ତୋତେ ନମସ୍କାର ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର। ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ଦେବତା ସಮೇତେ। ମରିଚି ଆଦି ସର୍ବ ଋଷି ସର୍ବେ ତୋ ଅଂଶରୁ ପ୍ରକାଶୀ। ତୁହି ସେ ପୁରୁଷ ମହତ ତୋ ପାଦେ ଆମ୍ଭେ ହେଲୁ ନତ। ବିଦ୍ୟାଧରା ଉଚୁଃ ତୁମ୍ଭର ମାୟା ବଳେ ପ୍ରାଣୀ ମୁହିଁ ମୋହର ପରିମାଣୀ। ଉତ୍ପଥ ଗାମୀ ପୁତ୍ର ଗଣେ ନିତ୍ୟ ସେ ଭୁଞ୍ଜଇ କଷଣେ। ତଥାପି ମୋହ ନ ତ୍ୟଜଇ ଅସତେ ଲାଳସାକୁ ବହି। ତୋ କଥା ଅମୃତ ନ ସେବେ ଏଣୁ ପଡ଼ଇ ଭବାର୍ଣ୍ଣବେ। ବ୍ରାହ୍ମଣା ଉଚୁଃ ତୁ ନାଥ ଯଜ୍ଞ ଅଗ୍ନି ସୋମ ତୁ ନିତ୍ୟାଚାର ବିଧି କର୍ମ। ସମିଧ ପାତ୍ର ତୁ ଋତ୍ବିଜ ଯଜ୍ଞାଦି ଯଜମାନ ଦ୍ୱିଜ। ତୁ ସ୍ୱାହା ସ୍ୱଧା ଯଜ୍ଞ ପଶୁ ତୁ ଯଜ୍ଞ ପୁରୁଷ ପ୍ରକାଶୁ। ସଂଗ୍ରାମେ ହିରଣ୍ୟାକ୍ଷ ଜିଣି ଦନ୍ତାଗ୍ରେ ଧଇଲୁ ଧରଣୀ। ଧରଣୀ ସ୍ଥାପି ମହାଜଳେ ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ ଯା ଦେଖି ଯୋଗୀ କରେ ସ୍ତବ। ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରସଣ। ତୁମ୍ଭେ ତ ସେହି ଭଗବାନ ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ ଆମ୍ଭର ଆନ ଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି ଭୋ ନାଥ ରଖ ଭାବଗ୍ରାହୀ।
ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ ଦର୍ଶନ ବାଞ୍ଛା କଲୁ ତେବେ। ହେ ପ୍ରଭୁ ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ। ମୈତ୍ରେୟ ଉବାଚ ଏମନ୍ତେ କଲେ ସର୍ବେ ସ୍ତୁତି ଶୁଣି ସନ୍ତୋଷ ଯଜ୍ଞପତି। ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁବାଣୀ। ପ୍ରସନ୍ନେ କହିଲେ ମୁରାରି ଦକ୍ଷକୁ ସମ୍ବୋଧନ କରି। ଶ୍ରୀ ଭଗବାନୁବାଚ ମୁଁ ବ୍ରହ୍ମା ହର ରୂପ ଧରି ଏ ବିଶ୍ୱ ସର୍ଜି ପାଳି ହରି। ଏଣୁ ମୋ ହର ତିନି ଗୁଣ ସଂସାରେ ପରମ କାରଣ। ନିର୍ଲେପ ନିରଞ୍ଜନ ମୁହିଁ ସକଳ ଭୂତେ ମୁଁ ବସଇ। ଯାହାକୁ ଯେବା ଶିକ୍ଷା ଦେଇ ପ୍ରାଣୀ ଛାଡ଼ିବେ ତାହା କାହିଁ। ଜ୍ଞାନୀଙ୍କି ମୋ ରୂପ ଗୋଚର ଅଜ୍ଞାନୀ ଜନେ ମୁହିଁ ଦୂର। ଦେଖ ଏ ଦେହ ମଧ୍ୟଗତେ ଶିର ଚରଣ କର ଯେତେ। ଏହାକୁ ଭିନ୍ନ ପ୍ରାୟେ ମଣେ ଆତ୍ମାର ଗତି ନ ପ୍ରମାଣେ। ଯେ ହରି ହର ପଦ୍ମଯୋନି ସର୍ବଭୂତଙ୍କ ଆତ୍ମା ତିନି। ବାହ୍ୟ ଅନ୍ତରେ ଦେଖେ ଏକ ଯାହାର ନିର୍ମଳ ବିବେକ। ତିନିଙ୍କୁ ଦେଖେ ଐକ୍ୟ କରି ସୁଖେ ତରଇ ଭବବାରି। ଦୂରେ ରହି ଦୁଃଖ ଭ୍ରାନ୍ତି ସେ ପ୍ରାଣୀ ଲଭେ ଆତ୍ମଶାନ୍ତି। ମୈତ୍ରେୟ ଉବାଚ ଏମନ୍ତ ବିଷ୍ଣୁ ମୁଖୁ ଶୁଣି ଅମୃତ ପ୍ରାୟେ ମଞ୍ଜୁବାଣୀ। ହରିଙ୍କି ଯଜ୍ଞେ ପୂଜା କଲା ଯେଣୁ ତାହାର ଭାଗ୍ୟ ଥିଲା। ଋଷି ଦେବତା ପୂଜା କରି ରୁଦ୍ରଙ୍କୁ ରୁଦ୍ର ଭାବେ ବରି। ଯଜ୍ଞର ଶେଷେ ଭାଗ ଦେଲା ସେ ଅବଭୃତ ସ୍ନାନ କଲା। ଦକ୍ଷ ରହିଲା ନିଜ ଘରେ ଦେବେ ଚଳିଲେ ଯେଝାପୁରେ। ଏବେ ହୋ ଶୁଣ କୁରୁବୀର ସତୀ ଯେ ଛାଡ଼ିଲେ ଶରୀର। ସେ ପୁଣି ହିମବନ୍ତ ଘରେ ଜନ୍ମିଲେ ମେନକା ଉଦରେ। ପୁଣି ସେ ରୁଦ୍ରଙ୍କୁ ବରିଲା ଅମ୍ବିକା ହିମଗିରିବାଳା। ଏମନ୍ତ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି ତୋତେ କହିଲି ପରିମାଣି। ପରମେଶ୍ୱରର ଚରିତ ଭକ୍ତ ତାରଣେ ଭାଗବତ। ଭାବେ କହିଲି ତୁ ଅଗ୍ରତେ ଯେଣୁ ତୁ ପଚାରିଲୁ ମୋତେ। ସର୍ବସମ୍ପଦ ଏଣେ ଲଭେ ଜୀବନ ପଡ଼େ ପରାଭବେ। ଏ ଯଶସ୍କର ଆୟୁଷ୍କର ଅଶେଷ ଜନ ପାପହର। ଯେ ନିତ୍ୟ ଈଶ୍ୱର ଚରିତ କୀର୍ତ୍ତନ କରଇ ପବିତ୍ର। କହିଲା ବିପ୍ର ଜଗନ୍ନାଥ ଭକ୍ତଙ୍କ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷଯଜ୍ଞ ସନ୍ଧାନଂ ନାମ ସପ୍ତମୋऽଧ୍ୟାୟଃ। ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।